ଗତ 2013 ମସିହାରେ ଗଜପତି ଜିଲ୍ଲା ଗୁମା ବ୍ଲକ ମୁନିସିଂ ଗାଁର 10 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଛତୁଆ ପ୍ରସ୍ତୁତି ଆରମ୍ଭ କରିଥିଲେ। ଛତୁଆ କିଭଳି ପ୍ରସ୍ତୁତ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ସେବେଠାରୁ ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିଭାଗ ଓ ମିଶନ ଶକ୍ତିର ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତିମାସ 23 ତାରିଖରେ ଛତୁଆ ପ୍ରସ୍ତୁତ କରାଯାଇଥାଏ। ସୁପରଭାଇଜରଙ୍କ ଉପସ୍ଥିତିରେ ଛତୁଆ ପ୍ରସ୍ତୁତ କରାଯାଉଥିବା ବେଳେ ବ୍ଲକର ନୋଡାଲ କମିଟି ଏବଂ ଜିଲ୍ଲାସ୍ତରୀୟ କମିଟିରେ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଛତୁଆର ମାନ ଯାଞ୍ଚ କରିବା ପାଇଁ ଆସିଥାନ୍ତି। ଗହମରେ ସବୁ ମିଶାଇକି ସବୁ ମିକ୍ସିଂ କରିକି ଆମେ ନେଇ ସେ ମେସିନ୍ରେ ପକାଇ ତାକୁ ଗୁଣ୍ଡ କରୁ। ଗୁଣ୍ଡ କଲା ପରେ ଚିନିକୁ ପକାଇକି ସବୁ ଆମେ ପ୍ୟାକିଂ କରୁ। ସେଇଟା ମିଶାଇକି ଚିନି ମିଶାଇକି ପ୍ୟାକିଂ କରୁ। ପ୍ୟାକିଂ କରିସାରିଲା ପରେ ଆମେ ଗାଡ଼ିରେ ନେଇ ସବୁ ପଞ୍ଚାୟତମାନଙ୍କରେ ଗାଁରେ ନେଇ ଆମେ ସମସ୍ତଙ୍କୁ ବାଣ୍ଟି ଦେଇ ଆସୁ। ଏଠି ତ କହିବାକୁ ଗଲେ ଖାଲି ଛତୁଆ ଦିଆହେଉନି, ଛତୁଆ ସହିତ ଆମର 7 ମାସରୁ 3 ବର୍ଷ ପିଲାମାନଙ୍କ ପାଇଁ ସୁଜି ହାଲୁଆ ଦିଆହେଉଛି। ତାପରେ ଗର୍ଭବତୀ ପ୍ରସୂତି ମାଆମାନଙ୍କ ପାଇଁ ବାଦାମ ଲଡ଼ୁ ମଧ୍ୟ ଦିଆହେଉଛି, ସେଇଟା ମଧ୍ୟ ସେମାନେ ପ୍ରସ୍ତୁତ କରିକି ଦେଉଛନ୍ତି। ତାପରେ ମାନରିସ ପିଲାମାନଙ୍କ ପାଇଁ ମଧ୍ୟ ସେମାନେ ବେସନ ଅଟା ଲଡ଼ୁ ମଧ୍ୟ ସେଇଟା ତିଆରି କରିକି ଦେଉଛନ୍ତି, ଯେଉଁଟାକି ଆମେ ପ୍ରତିମାସରେ ଯେଉଁ ପିଲାଙ୍କର ଆସେସମେଣ୍ଟ କରୁଛୁ ଆମେ ଇମ୍ପ୍ରୁଭମେଣ୍ଟ ଦେଖିପାରୁଛୁ। ଆଉ ଯେହେତୁ ଏଠି ହାଇଜେନିକ୍ ୱେରେ ପ୍ରସ୍ତୁତ ହେଉଛି ସେଥିରେ ମଧ୍ୟ କୌଣସି ହେଲ୍ଥ କମ୍ପ୍ଲିକେସନ୍ସ ବା ଅଦର ସାଇଡ୍ କମ୍ପ୍ଲିକେସନ୍ସ କିଛି ରହୁନି। ବ୍ଲକର 9 ପଞ୍ଚାୟତରେ ଥିବା 108 ଅଙ୍ଗନବାଡ଼ି କେନ୍ଦ୍ର ଓ 70 ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଏହି କେନ୍ଦ୍ର ଛତୁଆ ଯୋଗାଇଥାଏ। ଗହମ, ବୁଟ, ବାଦାମ ଓ ଚିନିକୁ ମିଶ୍ରଣ କରାଇ ଛତୁଆ ପ୍ରସ୍ତୁତ କରିଥାନ୍ତି ଏହି ଗୋଷ୍ଠୀ। ଛତୁଆ ପ୍ରସ୍ତୁତି ନିମନ୍ତେ ସରକାରଙ୍କ ପକ୍ଷରୁ ଗହମ ଯୋଗାଇ ଦିଆଯାଉଥିବା ବେଳେ ବୁଟ, ବାଦାମ ଏବଂ ଚିନି ଏମାନଙ୍କୁ କିଣିବାକୁ ପଡ଼ିଥାଏ। 6 ମାସରୁ 3 ବର୍ଷ ବୟସର ପ୍ରତି ପିଲା ପିଛା 2 କିଲୋ 200 ଗ୍ରାମ ଛତୁଆ ଏବଂ ପ୍ରତି ଗର୍ଭବତୀ ମହିଳା ପିଛା 4 କିଲୋ 400 ଗ୍ରାମ ଛତୁଆ ସହ 25 ବାଦାମ ଲଡ଼ୁ ଯୋଗାଇଥାନ୍ତି ଏହି ଗୋଷ୍ଠୀ। ଏହି ଛତୁଆ ପ୍ରସ୍ତୁତି ମାଧ୍ୟମରେ ମହିଳାମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିଥିବା ସିଡିପିଓ ଅନିତାରାଣୀ ପଟ୍ଟନାୟକ କହିଛନ୍ତି। 2013ରୁ କରିଛୁ 6 ପଞ୍ଚାୟତ, ଏବେ ଆସିଲା 9 ପଞ୍ଚାୟତ। ଆଉ ମ୍ୟାଡ଼ାମ୍ ମାନେ ଆସିକି କହିଲେ, ଆଗରୁ ଆମେ ବଗଡ଼ କାମ କରିଥିଲୁ ଆଉ ମ୍ୟାଡ଼ାମ୍ ମାନେ ଆସିବାରୁ ଆମେ କରିବୁ ବୋଲି କହିଲୁ, ଏବେ କରୁଛୁ। ଆଉ ପିଲାମାନେ ବି ପାଠ ପଢ଼େଇବାକୁ ସୁବିଧା ହେଉଛି, ଘର କାମ ବି ସୁବିଧା ହେଉଛି, ଆଉ 2 ପଇସା ପାଇକି ଆମେ ଖୁସି ହେଉଛୁ, ଏଇ କାମରେ ଚାଲିତା ହେଉଛି। ସେମାନେ ଯେଉଁ 10 ଜଣ ଯେଉଁ ଦଳ ଗଠନ କଲେ, ତାଙ୍କର ତା ପୂର୍ବରୁ ସେମାନଙ୍କର ଆର୍ଥିକ ଉନ୍ନତି ସେତେଟା ସ୍ୱଚ୍ଛଳ ନଥିଲା। ଏମାନେ ଯେତେବେଳେ ଦଳ ଗଠନ କରିକିରି ଛତୁଆ ପ୍ରସ୍ତୁତ କଲେ, ତାଙ୍କର ଆର୍ଥିକ ଉନ୍ନତି ମଧ୍ୟ ବହୁତ ସ୍ୱଚ୍ଛଳ ଅବସ୍ଥାକୁ ଆସିଛି। ସେମାନେ 10 ଜଣ ଏକତ୍ରିତ ହୋଇକି ସେମାନେ ଏଇ ଯେଉଁ ଛତୁଆଟାକୁ ପ୍ରସ୍ତୁତ କରୁଛନ୍ତି। ତେବେ ପୂର୍ବରୁ ମହିଳାମାନେ ଆର୍ଥିକ ଦୁର୍ବଳ ଥିବାବେଳେ ବର୍ତ୍ତମାନ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବା ସହ ନିଜେ ସ୍ୱାବଲମ୍ବୀ ହୋଇ ବେଶ୍ ଖୁସି ଥିବା ଗୋଷ୍ଠୀର ମହିଳାମାନେ କହିଛନ୍ତି। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଦ ଅର୍ଗସ୍ ଜଜ୍।